নমস্কাৰ শুভ সকা আজি অগষ্ট মাছ সাত তাৰিখ বুধবাৰ আজি সকাালৰ দেশ বিদেশৰ কেতো গুৰুত্বপূৰ্ণ খবৰ ৰচ খবৰ গুড়িক নজৰ পকেবা নম্বৰ এক কাহিব গোপ বন্ধু স্বাস্থ্য কাৰ্ড কহিলে মুকেশ মহশক্টৰ মোক নোৱস্থ কাৰু স্বাস্থ্য কল্যাণ যোজনাৰ যিধিকাৰী মানে যেবিধা পাওঁ নাৰ্ড ৰেই সুবিধা সৈতে অতিৰিক্ত পাই অন্পে সাৰা ভাৰতবৰ্ষৰে এই কাৰ্ড ব্যৱহাৰ উপযোগী হ'ব মোট সতাইশ হাজাৰু অধিক হস্পিটালে লোক মানে ৰোগী সেৱা সুবিধা পাই মঙলবাৰ কনক নিউজু ସମ୍ପର୍କରେ ସୂଚନା ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲି ନବୀନଙ୍କ ନୂଆ କମିଟିରେ ବଡ଼ ସଂକେତ ନବୀନଙ୍କ ନୂଆ କମିଟିରେ ବିଜେଡ଼ି ରାଜନୀତିକୁ ନେଇ ବଡ଼ ସଂକେତ ମମତା ମହନ୍ତଙ୍କ ବିଜେଡ଼ି ଛାଡ଼ିବା ପରଠୁ ଦଳକୁ ଏକଜୁଟ କରିବାକୁ ଦମ ଲଗାଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମ ସଂଯୋଜନା ଓ ତଦାରଖ କରିବା ପାଇଁ ଗଠନ କରିଛନ୍ତି କମିଟି ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ମୋଟ ପନ୍ଦର ଜଣ ସଦସ୍ୟ ରହିଛନ୍ତି ତେବେ କମିଟିର ନାନା ପୂର୍ବତନ ସଂଗଠକ ସମ୍ପାଦ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଅଛି ନା ଦଳର କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆଙ୍କ କ୍ୟାଟାଗରୀରେ କୌଣସି ନେତା ସ୍ଥାନ ପାଇଛନ୍ତି ପ୍ରଶ୍ନ ଉଠୁଛି ପୂର୍ବରୁ ଦଳରେ କ୍ଷମତାଶୀଳ ରହିଥିବା ନେତାଙ୍କୁ କମିଟିରେ ରଖା ନଯିବା ପଛର କାରଣ କଣ ଏଥିମଧ୍ୟରେ ବିଜେଡିରେ ହାଇଭୋଲଟେଜ ନେତା ବବି ଦାସଙ୍କୁ ମଧ୍ୟ ବିଜେଡିରୁ ଆଉଟ କରାଯାଇଛି ପ୍ରଥମ ଥରରେ କମାଲ କରିଦେଲେ ନିରଜ ଚୋପ୍ରା পেৰিছ অলম্পিকে কমাল কৰিছিল গোল্ডেন বয় নিৰজ চোপ্ৰা সেই প্ৰথম প্ৰয়াসেৰে অনব্বৈ দশমিক চৌত্ৰিশ মিটৰ দূৰক জাভেলিন্ ফিঙি ফাইনাল টিকেট হাসল কৰি চলিত ছিজিনৰ নিৰজক শ্ৰেষ্ঠ প্ৰদৰ্শন দেশৰ অতম ষ্টাৰ কিশোৰ জেনা যোগ্যতা পৰ্যায়ৰ গ্ৰুপ্ৰু নিৰাশজনক খবৰ দিছিল सपटे अलम्पिक सिधासोक फाइनाल कुर्जन गरिपारे नै किशोर जेना प्यारिस अलम्पिक आशा अनुसार निजर श्रेष्ठ प्रदर्शन गरिपिना पिशोर जेना अलम्पिक जाभलिन् थ्रो ইভেণ্টৰ ফাইনা কু চিধাস যোগ্যতা অৰ্জন কৰি পাৰি নাহি কিশোৰ গতকা যোগ্যতা পৰ্যায়ৰ গ্ৰুপৰে কিশোৰ জেনা শ্ৰেষ্ঠ প্ৰদৰ্শন কেৱল অশী দশমিক তেৰী মিটৰ ৰ এই যোগ্যতা হাসল কৰিব ধাৰ্য চৌৰাশী মিটৰ যথেষ্ট কম ওলা ସେପଟେ ସବ୍ସିଡ଼ିରେ ମିଳିବ ପାଣି ପମ୍ପ ଚାଷୀ ହେଉଛନ୍ତି ଦେଶର ଆର୍ଥିକ ମେରୁଦଣ୍ଡ ଚାଷୀଙ୍କ ପାଇଁ ସରକାର ମଧ୍ୟ ଅନେକ ସୁବିଧା ଦେଉଛନ୍ତି ଯାହା ଚାଷୀ ଉଠାଉଛନ୍ତି ଫାଇଦା ଚାଷ ପାଇଁ ଉପଯୁକ୍ତ ଜମି ସହିତ ସାର ଖତ ସହିତ ପ୍ରଚୁର ପରିମାଣର ଜଳର ଆବଶ୍ୟକତା ପଡ଼େ କିଛି ଅଞ୍ଚଳରେ ଚାଷୀ ଜଳ ସମସ୍ୟା ସମ୍ମୁଖୀନ ହୁଅନ୍ତି ଜଳ ବିନା ଚାଷ କରିବା ଯେପରି কল্পনা বাহারে পড়ি জল যেপি চাষী সঠিক পরিমাণে পাইবে সে নেই অনেক যোজনা কার্যকারী হচ্ছে বর্তমান যে চাষী মানে প্রতি একর জমি মাইক্রো জলসেচন সহিত ড্রপ জলসেচন ব্যবহার করা ইচ্ছুক সেমান পাঁি পম্প সবসিডে মিলছে সেপটে আজ ক্যাবিনেটে বৈঠক গুরুত্বপূর্ণ প্রস্তাব উপরে পারে মোহর আজি বসব ৰাজ্য কাবিনেটৰ গুৰুত্বপূৰ্ণ বৈঠক মুখ্যমন্ত্ৰীক অধ্যক্ষতাৰে বসিব এই বৈঠক ক্যবিনেট্ৰ এই বৈঠকৰে অনেক গুৰুত্বপূৰ্ণ প্ৰস্তাৱে মোহৰ লাগিব ଆଜି ଦିନ ଏଗାରଟା ତିରିଶ ସମୟରେ ଲୋକସଭା ଭବନରେ ବସିବ ମୋହନ ସରକାରଙ୍କ ଚତୁର୍ଥ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଆଜିର କ୍ୟାବିନେଟ୍ ବୈଠକ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଏସ୍ଓପି ଏବଂ ସୁଭଦ୍ରା ରୂପରେଖା ଉପରେ ଆଲୋଚନା ହେବ ଏଥିସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲାଗିପାରେ କ୍ୟାବିନେଟ୍ର ବଡ଼ ମହର ସେପଟେ ନିଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶାରୁ ଜଣେ ଗିରଫ ନିଟି ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶାରୁ ଜଣେ ଗିରଫ ହୋଇଛନ୍ତି ଭୁବନେଶ୍ୱରରେ ଆଉ ଜଣେ ଅଭିଯୁକ୍ତକୁ ସିବିଆଇ ଗତକାଲି ଗିରଫ କରିଛି ତାଙ୍କ ନାମ ସୁଶାନ୍ତ ରାଉତ ବୋଲି ସୂଚନା ମିଳିଛି ପ୍ରଶ୍ନପତ୍ର ଲିକ୍ କରି ବାଣ୍ଟିବାରେ ସୁଶାନ୍ତଙ୍କ ଭୂମିକା ରହିଥିବା ପ୍ରମାଣ ପାଇଛି ସିବିଆଇ ଭୁବନେଶ୍ୱରରୁ ଗିରଫ ହେବା ପରେ ସୁଶାନ୍ତଙ୍କୁ ପାଟନା ନେଇ କୋର୍ଟ ହାଜର କରିଛି পটে বিধায়ক লক্ষ্মণ বাগু হাইকোৰ্টৰ বড় নোট বিধায়ক লক্ষ্মণ বাঘং হাইকোৰ্টৰ নোট কণ্টা বাঞ্জি ভোটৰ গিৰিৰাজ সিংৰ আবেদন অনুযায়ী নোট কৰিছে যে বিধায়ক নিৰ্বাচন পাই মিথ্যা সত্যপাঠ দাখল কৰি মামলাৰে আচন্তেবৰ সতাইশৰ পৰৱৰ্তী শুনা ৰূচনা থওঁ কি সোমবাৰ বিজেপি বিধায়ক ଟଙ୍କ ଧର ତ୍ରିପାଠୀଙ୍କୁ ମଧ୍ୟ ହାଇକୋର୍ଟରେ ନୋଟିସ୍ କରାଯାଇଥିଲା ପୁଣି ସାରା ରାଜ୍ୟରେ ଆଳୁ ଦରରେ ନିଆଁ କେଜି ଛୁଇଁଲା ଷାଠିଏ କଟକ ଛତ୍ର ବଜାରକୁ ଗତକାଲି ଆସିପାରିନି ଆଳୁ ଗାଡ଼ି ଫଳରେ ଆଳୁ ଦର ପୁଣି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି କଟକରେ ଆଳୁ ଦର ପଚାଶ ଟଙ୍କା ଯାଏ ପହଞ୍ଚିଗଲାଣି ପୂର୍ବରୁ ଚାଳିଶ ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ଆଜି ଖୁଚୁରା ବଜାରରେ ଷାଠିଏ ଟଙ୍କାରେ ବିକ୍ରି ହେଉଛି ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ ସେପଟେ ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗୋଦାମରେ ବି ଖାଲି ହୋଇଗଲାଣି ଆଳୁ ବସ୍ତା ସେପଟେ ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର ଅଠରରୁ ପାଠ ପଢ଼ା ଆରମ୍ଭ ଦୁଇହଜାର ଚବିଶ ପଚିଶ ଶିକ୍ଷାବର୍ଷରେ ପିଜି ନାମଲେଖା ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା सिपिइटी दुई हजार चबिस रेजल्ट सोमबार प्रकाश पाँच ए हजार छात्र छ परीक्षा दिनको मध्य चौवन हजार नौश छ्याङ प्रदान गरिथी म साम वेबसाइट रे निजर परीक्षा रेजल्ट नम्बरदेखक ओ रङ जाने पारे সপটে চাহাৰা নিবেশ আছিল বড় খবৰ চাৰা চহিত বাক্য ৰাশি সম্পৰ্কে অৰ্থমন্ত্ৰী নিৰ্মা সীতাৰমণ বিস্তৃত সূচনা চাহাৰা ইণ্ডিয়া ৰিয়েল ইষ্টেট কৰ্পৰেশন লিমিটেড সাহাৰা হাউসিং এবং সাহারা ইন্ডিয়া কর্পোরেসন অনুমান সংখ্যা হচ্ছে তিনি দশমিক সাত কোটি এই মামলা যাঞ্চ সুপ্রিম দ্বারা করা যাচ্ছি অবসরপ্রাপ্ত জষ্টিস বিএন অগ্রওয়াল কমিটির সমস্ত প্রক্রিয়া উপরে তদারক করেছেন সেপটে গড়ুনি অটো ট্যা ৰাজধানীৰে অট' টি ড্ৰাইভৰ চক অখ জাম ৰাজধানীৰে অনলাইন অট' টি সেৱা বাধাপ্ৰা্ত হৈছিল অলা উবেৰ ও ৰাপিড ওড়িশা পৰিবহন বিভাগ এগ্ৰিমেণ্ট নিয়মক নমানি প্ৰাইভেট নম্বৰ থকা দুইচকীয়া যানক পাছেঞ্জৰ নেবা আনিব বিনিযোগ কৰণিজ্যিক নম্বৰ প্লেট নথা উবেৰ ও ৰাপিড ব্যৱসায় কৰ অট' টি চালক মানে অভিযোগ কৰি বিদেশী হটেই স্বদেশ ଆପଣାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବାଂଲାଦେଶ ହିଂସା ପରେ ପ୍ରତିକ୍ରିୟା ଦେଖିଲେ ଦିଦି ବର୍ତ୍ତମାନ ବାଂଲାଦେଶର ସ୍ଥିତି ବିସ୍ଫୋରକ ରହିଛି ଶେଖ୍ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶ ଛାଡ଼ିବା ପରେ ଆନ୍ଦୋଳନ ଛାତ୍ର ସଂଗଠନଗୁଡ଼ିକ ପଛ ଘୁଞ୍ଚା ଦେଉନାହାନ୍ତି ବାଂଲାଦେଶ ବିବାଦକୁ ନେଇ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମମତା କହିଛନ୍ତି ଯେ ବାଂଲାଦେଶର ସମସ୍ୟା ମୁକାବିଲା ପାଇଁ ଭାରତ ସରକାର ନିଷ୍ପତ୍ତି ନେବେ ସେ କହିଛନ୍ତି ଯେ ଉତ୍ତେଜନାମୂଳକ ମନ୍ତବ୍ୟ ନ ଦେବା ପାଇଁ ସମସ୍ତ ରାଜନୈତିକ ଦଳ ନେତାମାନଙ୍କ ନିକଟରେ ଏକ ନିବେଦନ ରହିଛି ଯାହାଦ୍ୱାରା ବଙ୍ଗଳା କିମ୍ବା ଦେଶର ଶାନ୍ତି ଭଙ୍ଗ କରାଯାଇପାରେ ସେପଟେ ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହେବ ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଦେଶରେ ଯେଉଁ ପଚିଶଟି ବିମାନ ବନ୍ଦର ଘରୋଇକରଣ କରାଯାଉଛି ସେ ତାଲିକାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ନାମ ରହିଛି ବିଜେଡ଼ି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନ ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ ଏହା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ କହିଛନ୍ତି ଯେ ଜାତୀୟ ମନେଟରାଇଜେସନ୍ ପାଇଲଟ୍ରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଆଇ ପରିଚାଳନା କରୁଥିବା ପଚିଶଟି ବିମାନ ସେବାକୁ ଦୁଇହଜାର ବାଇଶରୁ ଦୁଇହଜାର ପଚିଶ ମଧ୍ୟରେ ଘରୋଇକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସେପଟେ ସିଲେଇ ମେସିନ୍ ବିତରଣ ଆରମ୍ଭ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି ତେବେ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି ଏଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଯେଉଁଥିରେ ମହିଳାମାନେ ନଅ ହଜାର ଟଙ୍କା ପାଉଛନ୍ତି ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ୍ ହେବାରେ ଲାଗିଛି ଏହି ସିଲେଇ ମେସିନ୍ ଲୋକଙ୍କ ବିତରଣ ଆରମ୍ଭ ହୋଇଥିବା କଥା କୁହାଯାଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ତେବେ ଏହି ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇନାହିଁ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଆଗକୁ ମହିଳାମାନଙ୍କୁ ନଅ ହଜାର ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି ইতিহাস রচিলে অবিশ সাবলে। প্যারিস প্যারিসে চাল অলম্পিক দুই হাজার চবিশে এপর্যন্ত ভারতীয় আথলেট মানুষ অনেক ঐতিহাসিক সফলতা দেখা বর্তমান পুরুষ তিন হাজার মিটর টিপ্লে চেজ মাধ্যমে এক ঐতিহাসিক কীর্তি নাম দেখ ভারতর অবিনাশ সাবলে ইভেন্ট ফাইনালে প্রবেশ করেছেন অলম্পিক্সে তিন হাজার মিটর পুরুষ টিপ্লে চেজ ফাইনাল্রে যোগ্যতা অর্জন করে অবিনাশ প্রথম ভারতীয় হয়েছেন ପୁଣି ହୀରାକୁଦରେ ଖୋଲିଲା ଆହୁରି ଚାରୋଟି ଗେଟ୍ পুনি হীৰাকুদৰে খোলিলা চাৰোটি গেট হীৰাকুদ জলভণ্ডাৰ জলস্তৰ বৃদ্ধি পাইবাৰে লাগিছে ৰাজ্যৰে লঘুচাপেৰে হীৰাকুদ চলিত বৰ্ষ প্ৰথম বন্য কোডি গেট নিষ্কািত কৰা সমস্ত নদীৰে বনা জল নিষ্কা নদী জলস্তৰ বিপদ সংকেত পাৰ কৰিছিল পুনি থাকে গেট বন্দু বৰ্তমান হীৰাকুদৰে চৌদটি গেট বন্য নিষ্কান কৰা বামপটু দশ ডাণপটু চাৰোট পুনি खो बन्याजल ओ्यर लगाण वर्षा पनि सतर्क सूचना जारी कर बर्तमान दुईलक्ष छयास हजार सतश सा पँसठी क्युसेक्स जल हिराकुद जलभण्डार निष्कासित हुन्छ ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ଆସୁଛି ଏକ ବଡ଼ ଲଘୁଚାପ ଆଜି ବଙ୍ଗୋପସାଗରରେ ପୁଣି ଏକ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଟ୍ରପ ଲାଇନ୍ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି ଏହା ଫଳରେ ରାଜ୍ୟରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଜି ପ୍ରବଳ ବର୍ଷା ନେଇ ସତରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର ସେହିପରି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ କେନ୍ଦ୍ର ବିଶେଷ କରି ମୟୂରଭଞ୍ଜ କେଉଁଝର ଝାରସୁଗୁଡ଼ା ସୁନ୍ଦରଗଡ଼ ବରଗଡ଼ ସମ୍ବଲପୁର ଦେଓଗଡ଼ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଖୋର୍ଦ୍ଧା ନବରଙ୍ଗପୁର କଳାହାଣ୍ଡି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି ସେହିଭଳି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଚାରୋଟି ଜିଲ୍ଲାରେ ସତୁରିରୁ ଦୁଇଶହ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି ଏହା ପ୍ରବଳ ବର୍ଷା ନେଇ ପନ୍ଦରଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ନଅ ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାରେ ଲାଗି ରହିବ ସେପଟେ ଚଉଦରୁ ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ ରାଜ୍ୟରେ ନର୍ସିଂ ଅଧିକାରୀଙ୍କୁ ଉପେକ୍ଷା କରାଯାଉଛି ପୁରୁଣା ସରକାରଙ୍କୁ ଗୁହାରି କରିଥିଲେ ଶୁଣି ନଥିଲେ ନୂଆ ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ବାରମ୍ବାର ଦାବି ଜଣାଇବା ପରେ ସମସ୍ୟାର ସମାଧାନ ହୋଇନାହିଁ ତେଣୁ ଦାବି ପୂରଣ ହେବା ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରିବେ ନର୍ସିଂ ଅଧିକାରୀ ଆସନ୍ତା ଚଉଦ ତାରିଖରୁ ରାଜ୍ୟର ସମସ୍ତ ନର୍ସିଂ ଅଧିକାରୀ କଳା ବ୍ୟାଜ ପରିଧାନ କରିବା ସହିତ ଏକୋଇଶ ତାରିଖରେ ରୋଗୀ ସେବା ବାଧା ନ ଦେଇ ଆନ୍ଦୋଳନ କରିବା ନିମନ୍ତେ ସର୍ବକ୍ରମ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ଯଦି ରାଜ୍ୟ ସରକାର ଦାବିଗୁଡ଼ିକ ଉପରେ ଦୃଷ୍ଟି ନ দিটি আসন্তা আস্ত সত্যশ তারিখ অনির্দিষ্ট সময়প্রাই্য বন্ধ আন্দোলন করবে বলে সাধারণ পরিষদ বৈঠকের নিষ্তি আজি আজপি খবর এত নমস্কার জয় জগন্নাথ